ସମସ୍ତେ ଏକାଠି ହେଇଛେ। Myself Kartik Swain from Puri Jagannath Dham. ମତେ ୟା ଭିତରେ ଅଧାରୁ ଅଧିକ ଲୋକ ଜାଣିଛନ୍ତି, ମତେ ନୂଆ ଲୋକ କିଏ ବସିଛନ୍ତି ବୋଲି ଲାଗୁନି। ଫିର ବି ମୁଁ ପରିଚୟ ମାନେ ଦଉଛି ଯେ ମୁଁ ଗୋଟେ କମ୍ପ୍ଲିଟ ନେଟୱାର୍କର। ମୋର ନେଟୱାର୍କ ହଉଛି ମୋର ଯୋଉ କହନ୍ତି ବ୍ଲଡ। ମାନେ ମୁଁ ମତେ ଯେତେ ଅସୁବିଧା ଆସୁ ପଛେ, ଯେତେ ଜୀବନରେ ମୋର ଲାଷ୍ଟ ଶେଷ ନିଶ୍ୱାସ, ମୋର ଗୋଟେ ଇଚ୍ଛା ଯେ ନେଟୱାର୍କ କରିକିରି ହିଁ ମୋ ଶେଷ ଜୀବନ ଯିବ। ସେ ଚାହେ ଯେତେ ବାଧାବିଘ୍ନ ଆସୁ, ଯେତେ ବଦନାମ ଆସୁ, ସୁନାମ ଆସୁ, ଏଇଟା ଆକ୍ଚୁଆଲି ମୋର ନିଜର ଇଚ୍ଛା। ସମସ୍ତେ ନିଜର ବସିଛ ବୋଲିଆ କହୁଛି, ଏଠି କହୁନି, ମୁଁ ଅନେକ ମିଟିଂରେ ବି କୁହେ। ମୁଁ ଆପଣମାନଙ୍କୁ କହିବି, ଆଜିର ଦୁନିଆରେ ସମସ୍ତେ ଯାହାକୁ ଦେଖନ୍ତୁ, ସମସ୍ତେ ଏତେ ବ୍ୟସ୍ତ କଣ ପାଇଁ? କେବଳ ସେମାନଙ୍କର ବେଟର ଲାଇଫଷ୍ଟାଇଲ କୁ ମେଣ୍ଟେନ କରିବା ପାଇଁ। ସମସ୍ତେ କିଛି ନା କିଛି ରୋଜଗାର କରୁଛେ, କିଛି ନା କିଛି ଖଟୁଛେ, ଖାଉଛେ, ଫ୍ୟାମିଲି ଚଳଉଛେ। ବଟ୍ ଆଉ ଗୋଟେ ବେଟର ଲାଇଫଷ୍ଟାଇଲ କରିବା ପାଇଁ ହେଲେ ଆମକୁ ଗୋଟେ ବେଟର ସିଷ୍ଟମ ଦରକାର। ମୋର ଚିନ୍ତାଧାରା, ବେଟର ସିଷ୍ଟମ କଣ ନା, ଯେମିତି ଆମ ପାଖରେ ଏତେ ପୁଞ୍ଜି ନାହିଁ ଯେ ଆମେ ଗୋଟେ ବଡ ଇଣ୍ଡଷ୍ଟ୍ରି, କଳ କାରଖାନା ଛିଡା କରିଦବା, ବଡ ଅଫିସ ଟେ କରିଦବା, ବହୁତ ଷ୍ଟାଫ ରଖିଦବା ଆଉ ସେମାନେ କୁ ନେଇ ଖଟେଇ ଆମ ବ୍ୟବସାୟର ବହୁତ ଲକ୍ଷାଧିକ ଲାଖ କ୍ରୋଡ ଟର୍ନ ଓଭର କରିବା ଆଉ ଲାଖ କ୍ରୋଡ ପ୍ରଫିଟ ନବା। ତେଣୁ ଆଜିର ଦୁନିଆରେ ଆମ ଭଳିଆ ସାଧାରଣ କମନ ପିପୁଲ ମାନେ, ସେମାନେ ସଦାବେଳେ ଚିନ୍ତା କରୁଛନ୍ତି, କଣ ଏମିତି ଗୋଟେ ମିରାକିଲ ଜିନିଷ ମୋ ଜୀବନରେ ଆସନ୍ତା ପ୍ରଭୁ, ଯେ ମୁଁ ଯେମିତିକା ଅନ୍ୟ ବଡ ବଡ ବିଜନେସ ମ୍ୟାନଙ୍କ ଭଳିଆ ପ୍ରତିଷ୍ଠିତ ହେଇପାରନ୍ତି ଆଉ ଅନ୍ୟ ବିଜନେସ ମ୍ୟାନଙ୍କ ଭଳିଆ ମୁଁ ମୋର ଲାଇଫ ଷ୍ଟାଇଲ ମେଣ୍ଟେନ କରିପାରନ୍ତି। ଦୋସ୍ତ, ମୋର କହିବାର ଉଦ୍ଦେଶ୍ୟ, ମୁଁ ଏମିତି ଗୋଟେ ସିଷ୍ଟମ ବିଷୟରେ କହିବାକୁ ଯାଉଛି ଯେ ସମସ୍ତଙ୍କର ଯୋଉ ଚିନ୍ତାଧାରା ଥାଏ ଯେ ମୁଁ କେମିତି ବେଟର ଲାଇଫ ଷ୍ଟାଇଲ କରିବି, ମତେ କେମିତି ଭଗବାନ ସୁଯୋଗ ଦିଅ, ବୋଧ ହୁଏ ଆଜି ସେମିତି ଗୋଟେ ସୁଯୋଗ ବିଷୟରେ ଆପଣଙ୍କୁ କହିବାକୁ ମୁଁ ଯାଉଛି ଯେ ବେଟର ଲାଇଫ ଷ୍ଟାଇଲ ପାଇବା ପାଇଁ ହେଲେ ଯେ କୌଣସି ଗୋଟେ ସିଷ୍ଟମର ସହାୟତା ଦରକାର। ଦେଖନ୍ତୁ, ଆଜି ଜୁମ୍ ହଉଛି ଆମ ପାଇଁ ଗୋଟେ ସିଷ୍ଟମ। ଆଜି ଜୁମ୍ ସକାଶେ ଆମେ ଆଜି 15 ଜଣ ଲୋକ 15ଟା ଜାଗାରେ ବସିକିନା ମିଟିଂ କରୁଛେ। ଶହ ଶହ ଲୋକ ଶହ ଶହ ଜାଗାରେ ବସିକିରି ମିଟିଂ କରୁଛି। ତାହେଲେ ଆମକୁ ଏ ସୁଯୋଗ ସୁବିଧା ଆଣିଦେଇଛି ଜୁମ୍ ଭଳିଆ ଗୋଟେ ସୁନ୍ଦର ଆପ୍ଲିକେସନ, ଜୁମ୍ ଭଳିଆ ଗୋଟେ ସୁନ୍ଦର ସଫ୍ଟୱେୟାର। ତାହେଲେ ସେମିତି ଗୋଟେ ଆମେ ଦେଖିବା, ଯଦି ସିଷ୍ଟମ ସିଷ୍ଟମ କହୁଛେ, ତାହେଲେ ଗୋଟେ ସିଷ୍ଟମର ସହଯୋଗରେ ଆମେ ଦେଖିବା ଯେ ଆଜି ଡେଟରେ ଯଦି ମୁଁ କହୁଥିଲି ଯେ ଗୋଟେ ନଦୀ ପାର ହବା ପାଇଁ, ଅକାତ ନଦୀ ପାର ହବା ପାଇଁ ଆମର ଯୋଉଠି ଆଶା ଭରସା ପାଏନି, ସେଠି ଆମେ ଗୋଟେ ନୌକାର ସାହାଯ୍ୟ ନେଇଥାଏ ନା? ସେଇ ନୌକା ହିଁ ହଉଛି ଆମ ପାଇଁ ସିଷ୍ଟମ, ଯାହାକୁ ନଦୀ ଏପାଖରୁ ସେ ପାଖକୁ ନେଇଯାଏ। ସେମିତିକା ଏକ୍ସାମ୍ପଲ ଦେବି, ଯଦି ଆମେ ବଡ ବଡ ସେଲିବ୍ରିଟି ମାନଙ୍କର ଆଜି ଯୋଉ କହୁଛନ୍ତି ସୁଶାନ୍ତ ସିଂ, ସୁଶାନ୍ତ ସିଂ, ସୁଶାନ୍ତ ସିଂ, ସୁଶାନ୍ତ ସିଂ ହଉଛି ଗୋଟେ ସେଲିବ୍ରିଟି। କାହା ପାଇଁ ନା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ବଲିଉଡ ଇଣ୍ଡଷ୍ଟ୍ରି ପାଇଁ। ସିଏ ଯଦି ବଲିଉଡ ଇଣ୍ଡଷ୍ଟ୍ରି ନ ଆସିଥାନ୍ତା, ବଲିଉଡ ଇଣ୍ଡଷ୍ଟ୍ରି ତା ପାଇଁ ଗୋଟେ ସିଷ୍ଟମ। ସଚିନ ତେନ୍ଦୁଲକର ର ପରିଚୟ ହଉଛି ଗୋଟେ ବ୍ୟାଟ ଆଉ ବଲ ର ପରିଚୟ। ତା ପାଇଁ ବ୍ୟାଟ ବଲ ଟା ଥିଲା ଗୋଟେ ସିଷ୍ଟମ। ତାହେଲେ ଆମେ ଯଦି ଭାବିବା ଯେ ଆମେ କଣ ଏମିତି ଭଗବାନ ଗୋଟେ ସିଷ୍ଟମ ଦିଅନ୍ତୁ, ଯୋଉ ସିଷ୍ଟମ ମାଧ୍ୟମରେ ମୁଁ ମୋର ପରିଚୟ ସୃଷ୍ଟି କରିପାରିବି, ମୁଁ ମୋ ଫାଇନାନ୍ସିଆଲ ଫ୍ରିଡମକୁ ଠିକ କରିପାରିବି, ମୁଁ ସବୁ ଏଭ୍ରିଥିଙ୍ଗ ତାରି ଦ୍ଵାରା ମୋର ସମାଜରେ ମୋର ମୋ ମଣିଷ ଜୀବନ ସାର୍ଥକତା ହେଇଯିବ। ତେଣୁ ଦୋସ୍ତ, ମୁଁ କହିବାର ଉଦ୍ଦେଶ୍ୟ, ଆମେ ସେମିତି ଏକ ସିଷ୍ଟମ ବିଷୟରେ କଥା ହେବାକୁ ଯାଉଛି, ଯୋଉ ସିଷ୍ଟମର ନାଁ ହଉଛି ନେକ୍ସଟ ମନି। ସୁରେଶ ବାବୁ।